ପିଲାମାନେ ତୁମ ଭୂଗୋଳ ବହିର ଚତୁର୍ଥ ପୃଷ୍ଠା ଖୋଲିଛ ତ? ଏବେ ଦେଖ ଉପରେ ଲେଖା ଅଛି ପରିସଂସ୍ଥା କ'ଣ, ତାର ବାମ ପଟକୁ ଲେଖା ଅଛି ତୁମେ ଜାଣିଛ କି, ତାର ତଳକୁ କ'ଣ ଲେଖା ଅଛି ପରିସଂସ୍ଥା, ତା ତଳକୁ କ'ଣ ଲେଖା ଅଛି ଦେଖ। କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ତାହେଲେ ଏଠାରେ କ'ଣ କୁହାଯାଇଛି ନା କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା। ତେଣୁ କୌଣସି ପରିବେଶରେ କେତେ ପ୍ରକାରର ଜୀବ ରହୁଛନ୍ତି, ମଣିଷ ରହୁଛନ୍ତି, ଗାଈ ରହୁଛନ୍ତି, ଆମେ ଯେକୌଣସି ପରିବେଶ ଦେଖିବା ସେଇଠି ଛେଳି ଥିବେ କି କୁକୁଡ଼ା ଥିବେ କି ବିଭିନ୍ନ ପ୍ରକାର ସରୀସୃପ ସାପ ଥାଇପାରନ୍ତି, ଜିଆ ଥାଇପାରନ୍ତି, ବେଙ୍ଗ ଥାଇପାରନ୍ତି, ବିଭିନ୍ନ ବୃକ୍ଷଲତା ଥାଇପାରେ, ସେଠି ଆଉ ପୋଖରୀ ଥାଇପାରେ, ଏହିପରି ବିଭିନ୍ନ ଜିନିଷ ସେଠାରେ ଥିବ। ତ ସେଠି କହୁଛି କ'ଣ ନା ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା। ସମସ୍ତ ଜୀବ କିଏ କାହା ଉପରେ ନିର୍ଭରଶୀଳ ଥିବେ। ଯେମିତି ମଣିଷ ତା'ର ଗାଈ ଉପରେ ନିର୍ଭର କରୁଛି, ଗାଈଠାରୁ କ୍ଷୀର ପାଉଛି, କି ଛେଳି ଉପରେ ନିର୍ଭର କରୁଛି, ଛେଳିଠୁ ମାଂସ ପାଉଛି, କୁକୁଡ଼ା ଉପରେ ନିର୍ଭର କରୁଛି, କୁକୁଡ଼ାଠୁ ଅଣ୍ଡା ପାଉଛି, କୁକୁଡ଼ାଠୁ ମାଂସ ପାଉଛି। ସେମିତି କୁକୁଡ଼ାଟିଏ ତା'ର ପୋକ କି ବିଭିନ୍ନ ଛୋଟ ଛୋଟ ସରୀସୃପଙ୍କୁ ଦେଖିକି ସିଏ ତା'ର ଖାଦ୍ୟ ରୂପେ ଗ୍ରହଣ କରିପାରୁଛି। ଛେଳିଟିଏ ସେ ତା'ର ଘାସ ଖାଉଛି, ଗାଈଟିଏ ତା'ର ଘାସ ଖାଉଛି, ପରିବେଶରୁ ବିଭିନ୍ନ ଖାଦ୍ୟ ସଂଗ୍ରହ କରୁଛି। ମେଣ୍ଢା ଉପରେ ବି ଆମେ ନିର୍ଭର କରୁଛନ୍ତି, ମେଣ୍ଢା ଲୋମରେ ଆମେ ପୋଷାକ ତିଆରି କରୁଛନ୍ତି। ତାପରେ ଅନ୍ୟାନ୍ୟ ରହିଲେ ସାପଟିଏ, ସେ ତା'ର କ'ଣ କରୁଛି ନା ବେଙ୍ଗଟାକୁ ଖାଦ୍ୟ ଭାବରେ ଗ୍ରହଣ କରୁଛି। ବେଙ୍ଗଟିଏ ତା'ର ଛୋଟ ପୋକ ଯୋଗକୁ ଖାଉଛି। ତେଣୁ ଏଠାରେ କ'ଣ ହେଉଛି ନା ପରିବେଶରେ ସମସ୍ତ ଜୀବଙ୍କ ମଧ୍ୟରେ କ'ଣ ହେଉଛି ନା ନିର୍ଭରଶୀଳତା ରହୁଛି। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରୁଛନ୍ତି। ତାପରେ କ'ଣ କହୁଛି ନା ପରିବେଶ ଅନ୍ତର୍ଗତ ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ। ସେମାନଙ୍କ ପରିବେଶରେ ବା ସେହି ପରିବେଶରେ ଯେଉଁ ଭୌତିକ ଓ ରାସାୟନିକ ଉପାଦାନ ରହୁଛି ତା ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ତାହେଲେ ସେହି ପରିବେଶରେ ଭୌତିକ ପରିବେଶ କହିଲେ କ'ଣ ବୁଝୁଛ? ଭୌତିକ ପରିବେଶର ଉପାଦାନ କହିଲେ ଭୂମି, ଜଳ, ପାଗ, ଭୌତିକ ଉପାଦାନ। ଭୂମି, ଜଳ, ପାଗ, ମୃତ୍ତିକା, ପାହାଡ଼ ଆଉ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ, ଇଏ ସବୁ ହେଉଛି ଭୌତିକ ଉପାଦାନ। ତ ରାସାୟନିକ ଉପାଦାନ କହିଲେ କ'ଣ ନା ରାସାୟନିକ ଉପାଦାନ କହିଲେ ବିଭିନ୍ନ ବାୟୁମଣ୍ଡଳରେ ବାୟୁର ବିଭିନ୍ନ ଉପାଦାନ ଗୁଡ଼ିକୁ ରାସାୟନିକ ଉପାଦାନ କୁହାଯାଉଛି। ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ ଆଉ ଯବକ୍ଷାରଜାନ ଆହୁରି ଅନ୍ୟାନ୍ୟ ଗ୍ୟାସ୍, ଇଏ ସବୁ ହେଉଛି ରାସାୟନିକ ଉପାଦାନର ଗୋଟିଏ ଗୋଟିଏ ଉଦାହରଣ। ତାହେଲେ ଏଇମାନଙ୍କର ଅନ୍ତଃସମ୍ବନ୍ଧରୁ ଏମାନଙ୍କ ମଧ୍ୟରେ କେମିତି ଅନ୍ତଃସମ୍ବନ୍ଧ ହେଉଛି? ଆମ ପରିବେଶରେ ଯଦି ଆମ ପରିବେଶରେ ଭୌତିକ ଉପାଦାନ ଭାବରେ ଭୂମି ରହୁଛି, ଜଳ ମଧ୍ୟ ରହୁଛି, ମୃତ୍ତିକା ବି ରହୁଛି, ପାହାଡ଼ ଥାଇପାରେ ନଥାଇପାରେ, ଖଣିଜ ଦ୍ରବ୍ୟ ଥାଇପାରେ ନଥାଇପାରେ, କିନ୍ତୁ ଯାହା ଆମ ପରିବେଶରେ ରହିଛି ସେମାନଙ୍କ ସହିତ ଆମର କ'ଣ ରହୁଛି ନା ଅନ୍ତଃସମ୍ବନ୍ଧ ରହୁଛି। ତାପରେ ସେ ଯେଉଁ ରହିଲା ରାସାୟନିକ ଉପାଦାନ, ସେଥିରେ କ'ଣ ରହୁଛି ନା ବିଭିନ୍ନ ପ୍ରକାର ବାୟୁର ଉପାଦାନ ରହୁଛି। ଆମର ଅମ୍ଳଜାନ ନହେଲେ ଆମେ ବଞ୍ଚିପାରିବା ନାହିଁ। ତାହେଲେ ପ୍ରାଣୀ କ'ଣ କରୁଛନ୍ତି? ତାଙ୍କର ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁଛନ୍ତି, ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ଉଦ୍ଭିଦ କ'ଣ କରୁଛନ୍ତି? ତାଙ୍କ ଶ୍ୱାସକ୍ରିୟାରେ ନା ଅଙ୍ଗାରକାମ୍ଳ ଗ୍ରହଣ କରୁଛନ୍ତି, ଅମ୍ଳଜାନ ଛାଡ଼ୁଛନ୍ତି। ତେଣୁ ଏମାନେ ପରସ୍ପର ଉପରେ ନିର୍ଭର କରୁଛନ୍ତି ଶ୍ୱାସକ୍ରିୟା ଉପରେ। ବୃକ୍ଷ ଠାରୁ ଆମେ ଅମ୍ଳଜାନ ପାଉଛନ୍ତି, ଆମେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ତାକୁ ବୃକ୍ଷ ଗ୍ରହଣ କରୁଛି। ତାହେଲେ ଏହିପରି ଭାବରେ ପରିସଂସ୍ଥାଟି ଗଢ଼ି ଉଠେ। ଇଏ ସମସ୍ତେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ତାହେଲେ ଏମାନେ ସମସ୍ତେ ଏହି ପରିବେଶରେ ଯେଉଁମାନେ ରହିଲେ ଏମାନେ ସମସ୍ତେ କ'ଣ କରୁଛନ୍ତି ନା ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ତାହେଲେ ସମସ୍ତେ ଶକ୍ତି କେମିତି ପାଉଛନ୍ତି? ଆମେ ଯେମିତି ଗାଈଠାରୁ କ୍ଷୀର ପାଉଛନ୍ତି, ତାଠୁ ଶକ୍ତି ପାଉଛନ୍ତି, ମାଂସ ଖାଉଛନ୍ତି, ଛେଳିଠୁ ପାଉଛନ୍ତି, କୁକୁଡ଼ାଠୁ ଅଣ୍ଡା ପାଉଛନ୍ତି, ଏହାଦ୍ୱାରା ଆମର ଶକ୍ତି ବଢ଼ୁଛି। କି ସେମିତି ସାପଟିଏ ତା ଶକ୍ତି କେମିତି ପାଉଛି ନା ସେ ଖାଦ୍ୟରେ ବେଙ୍ଗଟିଏ ପାଉଛି। ଗାଈଟିଏ ସେ କେମିତି ଶକ୍ତି ପାଉଛି ନା ସେ ପରିବେଶରୁ ଘାସ ଖାଉଛି, ବିଭିନ୍ନ ପ୍ରକାର ଗଛର ଫଳକୁ ବି ମଧ୍ୟ ସେ ଖାଦ୍ୟ ଭାବରେ ଗ୍ରହଣ କରୁଛି। ତେଣୁ ଏହି ଭାବରେ ଆମେ ସମସ୍ତେ ଶକ୍ତି ପରିବେଶରୁ ପାଇଥାଉ। ତାପରେ ଦ୍ରବ୍ୟର ଆଦାନ ପ୍ରଦାନ କହିଲେ ଆମ ପାଖରେ ଯାହା ଅଛି ଆମେ ତାକୁ
ଅନ୍ୟକୁ ଦେବା, ଅନ୍ୟ ପାଖରେ ଯାହା ଅଛି ଆମେ ତାକୁ ଗ୍ରହଣ କରିବା। ଧରାଯାଉ ଆମ ପାଖରେ ଯାହା ନାହିଁ ଆମେ କ'ଣ କରିବା, ଯାହା ପାଖରେ ଅଛି ତାଠାରୁ ଆଣିବା। ଯାହା ଆମ ପାଖରେ ଅଛି ତା ଅନ୍ୟ ଜଣଙ୍କ ପାଖରେ ନାହିଁ, ସେ ଆମଠାରୁ ନେଇପାରିବ। ଏହାଦ୍ୱାରା ଦ୍ରବ୍ୟର ଆଦାନ ପ୍ରଦାନ ହେବ। ତାହେଲେ ପିଲାମାନେ ଏହି ବିଷୟରେ ତୁମେ ଟିକେ ଭିଡ଼ିଓଟିକୁ ଭଲ ଭାବରେ ଦେଖ।